ଓଡ଼ିଶା ପ୍ଲସ୍ ଖବର ହିଁ। ବଡ଼କୁଳରେ ଶିରିଡ଼ି ସାଇ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଶିରିଡ଼ି ସାଇଙ୍କ ଅପାର କରୁଣା ଲାଭ ପରେ ଭକ୍ତଙ୍କ ଆତ୍ମାରେ ଭକ୍ତିର ଆବେଗ ସୃଷ୍ଟି ହୋଇଛି। ସେହି ଆବେଗର ପରିପ୍ରକାଶ ହୋଇଛି ମନ୍ଦିର ପ୍ରତିଷ୍ଠା ଓ ମୂର୍ତ୍ତି ସ୍ଥାପନ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତସ୍ଥ ସଦର ବଡ଼କୁଳଠାରେ ବୁଧବାର ଓ ଗୁରୁବାର ଦୁଇ ଦିନ ଧରି ଭାବମୟ ପରିବେଶ ଦେଖାଦେଇଛି। ସ୍ଥାନୀୟ ଯଜାତି କେଶରୀ ଲେଙ୍କାଙ୍କ ଉଦ୍ୟମରେ ପ୍ରାୟ 4 ବର୍ଷ ଧରି ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇଛି, ଯାହା ନେଇ ଗ୍ରାମବାସୀଙ୍କ ସହଯୋଗ ଓ ଶ୍ରଦ୍ଧାଳୁମାନଙ୍କ ଆକୁଣ୍ଠ ଭକ୍ତିପୂର୍ଣ୍ଣ ସହାନୁଭୂତିରେ ବୁଧବାର 160 ପୂର୍ଣ୍ଣ କଳସ ସ୍ଥାପନ କରାଯାଇ ବିଧିମତେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଦୁଇ ଦିନ ଧରି ପୂଜା ସମ୍ଭାର ସହିତ ଗୁରୁବାର ଶିରିଡ଼ି ସାଇ ମୂର୍ତ୍ତି ସ୍ଥାପନ କରାଯାଇ ଯଜ୍ଞରେ ପୂର୍ଣ୍ଣାହୁତି ଅର୍ପଣ କରାଯାଇଛି। ପୂଜା ଦିବସଗୁଡ଼ିକ ସନ୍ଧ୍ୟାରେ ମନ୍ଦିର ପରିସରରେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଜନସମାଗମ ଓ ପୂଜାସ୍ଥଳୀରେ ଆନନ୍ଦ ବଜାର କେବଳ ସେହି ସାଇଙ୍କ ଅପାର କରୁଣା ବୋଲି ଶ୍ରଦ୍ଧାଳୁମାନେ କହନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପୂର୍ଣ୍ଣାହୁତି ଦିବସରେ ଯୋଗଦେଇ ବାବାଙ୍କ କରୁଣା ଲାଭ କରିଛନ୍ତି। ପ୍ରତ୍ୟେକ ବର୍ଷ ଏହି ଦିବସରେ ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ପାଳନ କରାଯିବ ବୋଲି କମିଟି ତରଫରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ ଓଡ଼ିଶା ପ୍ଲସ୍। ନିକଟରେ ବା ଆମ ଆଖପାଖରେ ସାଇବାବାଙ୍କର କୌଣସି ମନ୍ଦିର ନଥିଲା। ଆମ ଗାଁର ଉଦୀୟମାନ ଯୁବକ ଯିଏକି ନିଜର ଜୀବିକା ବା ନିଜକୁ ପ୍ରତିଷ୍ଠା କରିବା ପାଇଁ ବମ୍ବେ ଯାଇଥିଲେ। ବମ୍ବେରୁ ସେ ଯାଇକି ବରୋଦାରେ ପହଞ୍ଚିଲେ। ବରୋଦାରେ ସେ ନିଜକୁ ପ୍ରତିଷ୍ଠା କରି ସେଠି ନିଜର ବ୍ୟବସାୟକୁ ବହୁତ ଉନ୍ନତି ସ୍ତରକୁ ନେଇ ସେ ଦୁଇ ଭାଇ ମନ ମିଳେଇ ଖୁବ୍ ଉଚ୍ଚ ସ୍ତରକୁ ଯାଇ ସେ ଚିନ୍ତା କଲେ ଯେଉଁ ସାଇବାବାଙ୍କ ଯୋଗୁଁ ସେ ଉଚ୍ଚକୁ ଉଠିଛନ୍ତି, ଯେଉଁ ସ୍ତରକୁ ଯାଇପାରିଛନ୍ତି, ତେଣୁ ସେ ସାଇବାବାଙ୍କର ଗୋଟେ ମନ୍ଦିର ନିଜର ଜନ୍ମସ୍ଥଳୀରେ ଆରମ୍ଭ କରିବେ ଏବଂ ତାରି ଉଦ୍ଦେଶ୍ୟରେ ସେଇ ସାଇବାବା ମାନେ 17-18 ବର୍ଷ ପୂର୍ବେ ବାହାରକୁ ଯାଇଥିଲି। ଯିବା ଭିତରେ ସେ ମନ୍ଦିର ସାଇବାବାଙ୍କର ମନ୍ଦିର ସାଇବାବାଙ୍କୁ ବହୁତ ଭକ୍ତି କରେ। ଏମିତି କାମ କରୁ ଏମିତି ଦିନେ ଛୋଟରୁ ବହୁତ ଆଗକୁ ଗଲି। ଆଗକୁ ଗଲା ପରେ ଦିନେ ମନରେ ଭାବିଲି ଯେ ଆମ ଅଞ୍ଚଳରେ ସାଇବାବାଙ୍କ ମନ୍ଦିର ନାହିଁ, ସେଥିପାଇଁ ସେ ମନ୍ଦିର କଲୁ। ଯାହା କରିଛନ୍ତି ଠାକୁର ହିଁ କରିଛନ୍ତି, ବାବା ହିଁ କରିଛନ୍ତି, ଆମେ ତ ନିମିତ୍ତ ମାତ୍ର। ଆମର ଏଠି ଦୀର୍ଘ ବହୁତ ଦିନ ହେଲା ଗୋଟେ ସାଇ ମନ୍ଦିରର ସ୍ଥାପନ ପାଇଁ ଭାଇ ବହୁତ ଦିନରୁ ଲାଗିଥିଲେ, ଆଉ ଫାଇନାଲି ଅଛି ଭାଇ ଲାଗିଥିଲେ ବହୁତ ଦିନ। ଯାହା ହଉ ତାଙ୍କର ଆଜି ସ୍ୱପ୍ନ ପୂରଣ ବି ହେଇଛି, ଆଉ ଆମ ଗ୍ରାମବାସୀ ଆଉ ଦଶମ ଉଜାଙ୍କର ସମସ୍ତଙ୍କର ସ୍ୱପ୍ନ ପୂରଣ ହେଇଛି। କାହିଁକିନା ଏ ପାଖଆଖ ଅଞ୍ଚଳରେ ଆମର ସାଇ ମନ୍ଦିରଟି ନଥିଲା, ଆଉ ଗତକାଲି ଆମର କଳସ ପୂଜା ଚାଲିଥିଲା। କଳସ 160 କଳସ ବି ଆମର ଭକ୍ତବନ୍ଧୁ ସମସ୍ତେ ଯୋଗ ଦେଇ କରିଥିଲେ। ତାପରେ ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି, ଆଉ ହଜାର ହଜାର ଭକ୍ତଙ୍କ ପାଇଁ ବି ମାନେ ଆନନ୍ଦ ବଜାରର ଅଛି, ଆଉ ଏବେ ବି ଆମର ଭଜନ ପ୍ରୋଗ୍ରାମ ଚାଲିଅଛି। ଯାହା ହଉ ଆମ ଦଶମ ମଧ୍ୟରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ସହମତିରେ ହେଇପାରିଲା ଏଇଟା ବଡ଼ ପ୍ରୋଗ୍ରାମ। ଧନ୍ୟବାଦ। ଓଡ଼ିଶା ପ୍ଲସ୍।